ଦୁର୍ନୀତିର ଗନ୍ତାଘର ବୋଲଗଡ଼ ତହସିଲ। ଗୁରୁତ୍ୱପୂର୍ଣ୍ଣ ପଦବୀରେ ନାହାନ୍ତି ଅଧିକାରୀ। ଲାଞ୍ଚ କାରବାର ନେଇ ହିତାଧିକାରୀଙ୍କ ଅଭିଯୋଗ। ବୋଲଗଡ଼ ତହସିଲ 19 ପଞ୍ଚାୟତର 5ଟି ରାଜସ୍ୱ ସର୍କଲକୁ ନେଇ ଗଠିତ। ବୋଲଗଡ଼ ବ୍ଲକରେ ଏବେ ଅଫିସ ମରୁଡ଼ି ପଡ଼ିଥିଲା ବେଳେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନାହାନ୍ତି ଅଧିକାରୀ। ଯେଉଁଥିପାଇଁ ସମସ୍ୟା ଭୋଗିବା ସହ ଶୋଷଣର ଶିକାର ହେଉଛନ୍ତି ସାଧାରଣ ଲୋକେ। ଜଣେ ଅଧିକାରୀ ବିଡିଓ ଉଭୟ ଓ ତହସିଲଦାର ଓ ସବ୍ ରେଜିଷ୍ଟର ଦାୟିତ୍ୱରେ ରହିବା କାରଣରୁ ଲୋକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ତହସିଲଦାର ଏବଂ ସବ୍ ରେଜିଷ୍ଟର ସନ୍ତୋଷିନୀ ଦାସ ଟ୍ରେନିଂ ପାଇଁ ଯାଇଥିବାରୁ ତାଙ୍କ ସ୍ଥାନରେ ବୋଲଗଡ଼ ବିଡିଓ ଧୋବେଇ ନାୟକ ଦାୟିତ୍ୱରେ ଅଛନ୍ତି। ଆଉ ଦାୟିତ୍ୱରେ ରହିବା ଦିନଠୁ ଲୋକଙ୍କୁ ଶୋଷଣ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ସରକାରଙ୍କୁ ଯେତେ ଜଣେଇଲେ ମଧ୍ୟ ଲୋକମାନେ ଆସୁଛନ୍ତି, ଧାଇଁ ଧାଇଁ ତାଙ୍କ ପାଦରୁ ଚପଲ ଛିଣ୍ଡିଗଲେ ମଧ୍ୟ ଟିକିଏ ହେଲେ ମଧ୍ୟ ତାଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଯିଏ ଦଣ୍ଡିଆ ଦଲାଲଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ହଡ଼ପ କରି ଏ ରାଜ୍ୟ ସରକାରଙ୍କୁ ମାନେ ଲୁଣ୍ଠନ କରୁଛନ୍ତି, ଏଇ 2 ମାସ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍କାମ୍ ହୋଇଛି। ବୋଲଗଡ଼ ତହସିଲ ଏବଂ ବୋଲଗଡ଼ ସବ୍ ରେଜିଷ୍ଟ୍ରେ ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କରୁଛୁ। ଯେଉଁ ତହସିଲରେ ବଡ଼ବାବୁ ଅଛନ୍ତି, ଯେଉଁ ତହସିଲରେ ବର୍ତ୍ତମାନ ସେ କାର୍ଯ୍ୟ କରୁଛନ୍ତି, ତାଙ୍କର କୌଣସି ଜ୍ଞାନ ନଥାଏ। ଯଥେଷ୍ଟ ପଇସା ଦେଖୁଛନ୍ତି ପଟା ବାବଦରେ, ଯାହାର ପ୍ରକୃତ କମ୍ପ୍ୟୁଟର ରେକର୍ଡ଼ ହେଇଛି, ସେ ପଟା ଆଣିବାକୁ 3-3 ମାସ ହେଲା ଲୋକ ଦୌଡ଼ିଛନ୍ତି, ତାପରେ ମଧ୍ୟ ସେମାନେ ପଟା ଦେଉନାହାନ୍ତି। 2000 ଟଙ୍କା ଦେବେ, ପଟା ଦେବେ ନହେଲେ ନେବେନି, ଏଭଳି ଗୋଟେ ହକର ସିଷ୍ଟମ ଏଠି ଚାଲିଛି। ସେହିଭଳି ସରକାର 5T ମାଧ୍ୟମରେ ଜମିବାଡ଼ି ପଟ୍ଟା ଆବେଦନର 7 ଦିନ ମଧ୍ୟରେ ମିଳିବା ବ୍ୟବସ୍ଥା କରିଥିଲା ବେଳେ ବୋଲଗଡ଼ ତହସିଲରେ ଦୀର୍ଘ ଦିନ ଧରି ଆବେଦନ କଲେ ମଧ୍ୟ ସମୟରେ ଜମି ପଟ୍ଟା ମିଳୁନାହିଁ। ଏ ସମ୍ପର୍କରେ ଅଭିଯୋଗ କଲେ ତହସିଲ କର୍ମଚାରୀଙ୍କ ଦ୍ୱାରା ମାଡ଼ ଖାଇବାକୁ ପଡ଼ୁଥିବା ନଜରକୁ ଆସିଛି। ଖାଲି ସେତିକି ନୁହେଁ, ଟଙ୍କା ଦେଲେ ତହସିଲର ସବୁ ଅସମ୍ଭବ କାର୍ଯ୍ୟ ହୋଇପାରୁଥିବା ସଙ୍ଗୀନ ଅଭିଯୋଗ କରି ଏଥିରେ ଦାୟିତ୍ୱରେ ଥିବା ବୋଲଗଡ଼ ବିଡିଓ ଧୋବେଇ ନାୟକଙ୍କ ସିଧାସଳଖ ସମ୍ପୃକ୍ତି ଥିବା କୁହାଯାଉଛି। ମାନେ ସବ୍ ରେଜିଷ୍ଟର କହୁଛନ୍ତି ସମାଧାନ ମାଧ୍ୟମରେ କର, ସମାଧାନ କରିଦିଅନ୍ତୁ। ସେ କେମିତି ମାନେ ତାକୁ ରେଜିଷ୍ଟ୍ରି କେମିତି ଆସେପ୍ଟ କଲେ? ବୋଲଗଡ଼ରେ ମୁଁ ସିନିୟର ଅଫିସରଙ୍କୁ ପଠାଇକି ଆପଣ ଯେଉଁ କହୁଛନ୍ତି ଏନକ୍ୱାରି କରାଇକି ଏବେ ବିଲ୍ ଟେକ୍ ସୁଟେବଲ୍ ଆକ୍ସନ। ତେବେ ବିଡିଓ ବୋଲଗଡ଼ ତହସିଲ ଓ ସବ୍ ରେଜିଷ୍ଟରରେ ହୋଇଥିବା ସମସ୍ତ କାର୍ଯ୍ୟର ଭିଜିଲାନ୍ସ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଘଟଣା ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି ଏହି ଅଭିଯୋଗର ତଦନ୍ତ କରାଯିବ ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।